ତାହାଙ୍କ ଗତି ସେହି ମତ, ଶୁଣ ହେ ପରାଶର ସୁତ। ନିନ୍ଦିତ କର୍ମ ଚିତେ ଚିନ୍ତି, ଯେ ଅନ୍ୟ ଜନେ ଶିକ୍ଷା ଦିଅନ୍ତି। ସ୍ୱଭାବେ ମୂଢ଼ ସେହୁ ଜନ, ବିୟର୍ଥ ତାହାର ଜୀବନ। ଅର୍ଥାତ୍ ନାରଦ ମୁନିଙ୍କୁ ବ୍ୟାସଦେବ କହୁଛନ୍ତି, ଯେ ବ୍ୟକ୍ତି କୃଷ୍ଣ ଭକ୍ତିକୁ ଛାଡ଼ି ଅନ୍ୟ କାର୍ଯ୍ୟରେ ଲୀନ, ତାଙ୍କର ମନ ନିନ୍ଦା ଓ ମୂଢ଼ ଜୀବନରେ ଲୀନ ହୁଏ। ଅନ୍ୟ ଲୋକ ତାକୁ ଶିକ୍ଷା ଦିଅନ୍ତି, କିନ୍ତୁ ସେ ତାହାକୁ ସର୍ବଥା ପ୍ରୟୋଗ କରିପାରେ ନାହିଁ। ତାଙ୍କ ଜୀବନ ଅବିବେକ ଓ ଅଫଳଦାୟକ ହୁଏ। ଅର୍ଥାତ୍ ଭଗବକ୍ତିର ଅଭାବ, ମୂଢ଼ ସ୍ୱଭାବ ଓ ଅନିଷ୍ଟ କାର୍ଯ୍ୟ ଜୀବନକୁ ଅଫଳଦାୟକ କରେ।